ରାଜ୍ୟରେ ହେଉ ଜାତିଭିତ୍ତିକ ଜନଗଣନା, ଏସ୍ସି ଏସ୍ଟି ଓ ଓବିସି ସଂରକ୍ଷଣ ପ୍ରସଙ୍ଗରେ ତାତିଲା ଗୃହ, ଗୃହର ମଧ୍ୟଭାଗରେ ବିଜେଡି ଓ କଂଗ୍ରେସର ପ୍ରତିବାଦ। ରାଜ୍ୟରେ ଓବିସି ଜନସଂଖ୍ୟା ଅଛନ୍ତି 54%, ଏସ୍ସି ଏସ୍ଟି ସଂଖ୍ୟା 40%, ଓବିସି ସଂରକ୍ଷଣ 27% ବଦଳରେ ଶୂନ୍ୟ କରାଯାଇଛି। ଏସ୍ସି ଏସ୍ଟିଙ୍କ ସ୍ୱରକୁ ରାଜ୍ୟ ସରକାର ଚପାଇ ଦେଇଛନ୍ତି। ଏସ୍ସି ଏସ୍ଟିଙ୍କ ଲାଗି 38.75% ସଂରକ୍ଷଣ ବ୍ୟବସ୍ଥା ଅଛି, ହେଲେ ମେଡିକାଲ ଓ ବୈଷୟିକ ଶିକ୍ଷା କ୍ଷେତ୍ରରେ 20% ସଂରକ୍ଷଣ ଯୋଗୁଁ ଏସ୍ସି ଏସ୍ଟି ଛାତ୍ରଛାତ୍ରୀ ବାର୍ଷିକ ହରାଉଛନ୍ତି 300 ସିଟ୍। ସେହିପରି ଏମ୍ବିବିଏସ୍ କ୍ଷେତ୍ରରେ ବାର୍ଷିକ ଏସ୍ସି ଏସ୍ଟି ଛାତ୍ରଛାତ୍ରୀ ହରାଉଛନ୍ତି 5,100 ସିଟ୍। ଡାକ୍ତରୀ ଚାକିରିରେ 7,000 ଛାତ୍ରଛାତ୍ରୀ ବାଦ ପଡୁଛନ୍ତି। ଏହାକୁ ନେଇ ପ୍ରତିବାଦ କରିଥିଲେ ବିଜେଡି ବିଧାୟକ। ଓଡ଼ିଶାରେ ସଂରକ୍ଷଣ ନେଇ ଉତ୍କଟ ସମସ୍ୟା ସୃଷ୍ଟି ହୋଇଛି ବୋଲି ବିଜେଡି କହିଛି। ଏବେ ଉଚ୍ଚବର୍ଗର ଆର୍ଥିକ ଅନଗ୍ରସର 10% ଅନୁପାତରେ 2,100 ରୁ 168 ସିଟ୍ ପାଉଛନ୍ତି। ଓବିସି ପିଲାଙ୍କୁ 27% ନହେଲା ନାହିଁ, ଚାକିରି କ୍ଷେତ୍ରରେ 11.25% ସଂରକ୍ଷଣ ଦେବାକୁ ବିଜେଡି ଦାବି କରିଛି। ପ୍ରତି 10 ବର୍ଷରେ ଜନଗଣନା ନେଇ ନିୟମ ରହିଛି, ହେଲେ 2021ରେ କେନ୍ଦ୍ର ସରକାର ଏହା କରିନଥିଲେ। ଶେଷଥର ଲାଗି 1931ରେ ଜାତିଭିତ୍ତିକ ଜନଗଣନା ହୋଇଥିଲା। ଏସ୍ସି ଏସ୍ଟି ଓ ଓବିସିଙ୍କ ଲାଗି ବିଜେପି କିଛି କରୁନଥିବାରୁ ଉଦ୍ବେଗ ପ୍ରକାଶ କରିଥିଲେ ବିଜେଡି ଓ କଂଗ୍ରେସ ସଦସ୍ୟ। ଉପଯୁକ୍ତ ସଂରକ୍ଷଣ ବ୍ୟବସ୍ଥା ଲାଗୁ ନକଲେ ଆନ୍ଦୋଳନ ହେବ ବୋଲି ଧମକ ଦେଇଛନ୍ତି ବିରୋଧୀ। ଓବିସି ବା ଏସ୍ସି ବିସି ପିଲାମାନଙ୍କୁ କିଛି ସଂରକ୍ଷଣ ଦିଆଯାଉନି ଶିକ୍ଷା କ୍ଷେତ୍ରରେ, ନା ଜେନେରାଲ ଏଜୁକେସନ୍ରେ, ନା ଟେକ୍ନିକାଲ ବା ପ୍ରଫେସନାଲ ଏଜୁକେସନ୍ରେ, ମେଡିକାଲ ସିଟ୍ରେ ନାହିଁ କି ଇଞ୍ଜିନିୟରିଂ ସିଟ୍ରେ ନାହିଁ। ଶିକ୍ଷା କ୍ଷେତ୍ରରେ ମଧ୍ୟ 11.25% ଆଗ ଲାଗୁ କରନ୍ତୁ, କାହିଁକିନା MBBS ଆଡ଼ମିସନ୍ ସରିସରି ଆସୁଛି। ଯଦି ଲାଗୁ ନ ହେବେ ଆମର ପିଲାମାନେ ବଞ୍ଚିତ ହେବେ, ଯାହାଫଳରେ କି ଏପଟେ ଚାକିରି କ୍ଷେତ୍ରରେ 11.25% ରଖିଲା ବେଳେ ଶିକ୍ଷା ଟେକ୍ନିକାଲ ସବଜେକ୍ଟ ହେଉ କି ପ୍ରଫେସନାଲ ସବଜେକ୍ଟ, ସେ ମେଡିକାଲ ସବଜେକ୍ଟ ହେଉ କି ଇଞ୍ଜିନିୟର ସବଜେକ୍ଟରେ ଯଦି ପିଲାମାନଙ୍କୁ ଆଡ଼ମିସନ୍ ନଦେବ, ତାହେଲେ କେତେ ବଡ଼ ଅସଙ୍ଗତି ହେଉଛି ଏଇଥିରୁ ଆପଣମାନେ ଅନୁମାନ କରନ୍ତୁ। ଆମର ଯେତିକି ଆମର ସଂରକ୍ଷଣ ବ୍ୟବସ୍ଥା ଅଛି ସେତିକି ଆମକୁ ଦିଆଯାଉ। ଆଜିର ଯେଉଁ ମୁଖ୍ୟମନ୍ତ୍ରୀ ସେତେବେଳେ ସେ ବିଧାନସଭାରେ ଅନ୍ୟରେ କହୁଥିଲେ ଯେ ଆମର ଆବାଦୀ କମ୍ ଅଛି, ଆମ ଆବାଦୀ ବେଶୀ ଅଛି, ସଂରକ୍ଷଣ କମ୍ ଅଛି। ଆଜି ସେ ମୁଖ୍ୟମନ୍ତ୍ରୀ ଅଛନ୍ତି, ପୁଣି ଆପଣ ଦେଖିବେ 29 ଡେଟ୍ରେ ଆପଣଙ୍କ ବର୍ତ୍ତମାନ ଏବେ ଟେକ୍ନିକାଲ ଏଜୁକେସନ୍ରେ ବର୍ତ୍ତମାନ ଆଡ଼ମିସନ୍ ଆରମ୍ଭ ହୋଇଯିବ, ବର୍ତ୍ତମାନ ପିଲାମାନେ ବଞ୍ଚିତ ହୋଇଯିବେ। ଆମେ ଚାହୁଁଛୁ ଜାତିଭିତ୍ତିକ ଜନଗଣନା ଏ ସରକାର କରନ୍ତୁ, ରାଜ୍ୟ ସରକାର ଯଦି ନ ଶୁଣନ୍ତି ଆଗାମୀ ଦିନରେ ନିଶ୍ଚିତ ଭାବେ ଇଏ 94% ଲୋକ ରାଜରାସ୍ତାରେ ଆମେ ଓହ୍ଲେଇବୁ। ଯେପର୍ଯ୍ୟନ୍ତ ଆମର ହକ୍ ନ ପାଇଛି ସେଟା ଆନ୍ଦୋଳନ ଆମେ ଜାରି ରହିବ। ସେପଟେ ବିଜେପି ଶାସନରେ ଆଦିବାସୀଙ୍କୁ ମିଳୁଥିବା ସର୍ବୋଚ୍ଚ ଗଣତାନ୍ତ୍ରିକ ଓ ରାଜନୈତିକ ସ୍ଥାନକୁ ନେଇ ଇତିହାସ ବକାଳିଛି ବିଜେପି। ଚିରାଚରିତ ଭାବେ ପୁରୁଣା ସରକାରଙ୍କ କଥା ଉଠାଇ ନିଜ ପକ୍ଷ ରଖିଛି ବିଜେପି, ହେଲେ ଡବଲ ଇଞ୍ଜିନ୍ ସରକାର ସଂରକ୍ଷଣ ଦିଗରେ କ'ଣ କରିବେ ଓ ଓବିସି କିପରି ନ୍ୟାୟ ପାଇବେ ସେ ନେଇ ବିଜେପି ପାଖରେ ଉତ୍ତର ନାହିଁ। ଭାରତବର୍ଷର ଅନେକ ରାଜ୍ୟରେ ଓବିସିମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ହୋଇଛି। ଅଟଳ ବିହାରୀ ବାଜପେୟୀ ପ୍ରଥମ ପ୍ରଧାନମନ୍ତ୍ରୀ ଯେତେବେଳେ ହେଲେ ଆଦିବାସୀମାନଙ୍କ ପାଇଁ ସ୍ୱତନ୍ତ୍ର ମନ୍ତ୍ରାଳୟ ପ୍ରତିଷ୍ଠା କରିଥିଲେ ଏବଂ ଓଡ଼ିଶାର ବରପୁତ୍ର ଜଣେ ଜୁଏଲ ରାମଙ୍କୁ ତାର ଦାୟିତ୍ୱ ଦେଇଥିଲେ। ନରେନ୍ଦ୍ର ମୋଦି ସରକାରରେ ଓଡ଼ିଶାର ଜଣେ ଆଦିବାସୀ ମହିଳାଙ୍କୁ ଭାରତର ପ୍ରଥମ ନାଗରିକ ରାଷ୍ଟ୍ରପତି ଭଳିଆ ପଦରେ ଆସୀନ କରାଇଲେ। ଇଏ ଓଡ଼ିଶା ପାଇଁ ଆଦିବାସୀମାନଙ୍କ ପାଇଁ ଗର୍ବ ଆଉ ଗୌରବର କଥା। 50%ରୁ ଅଧିକ ସଂରକ୍ଷଣ ନ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ମାତ୍ର ଓବିସି ବିଭିନ୍ନ କ୍ଷେତ୍ରରେ ବଳି ପଡୁଛନ୍ତି। ଓବିସିଙ୍କୁ ଚିହ୍ନଟ ଲାଗି ବିଜେଡି ଦୀର୍ଘଦିନ ଧରି ଦାବି କରୁଥିଲେ ବି କେନ୍ଦ୍ର ସରକାର ଏହା ପୂରଣ କରୁନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ଓ ସରୋଜଙ୍କ ସହ ଚିନ୍ମୟ ମହାପାତ୍ର ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।